ଦଖଲ ଯୋଗୁଁ ସଙ୍କୁଚିତ ହେଉଛି ହାଟ। ରାସ୍ତା ଉପରେ ପସରା ମେଲାଉଛନ୍ତି ଚାଷୀ ଓ ବ୍ୟବସାୟୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର କୋଶଳା ହାଟ 50 ବର୍ଷ ହେବ ପ୍ରତ୍ୟେକ ସପ୍ତାହରେ ଗୁରୁବାର ଦିନ ହୋଇଥାଏ। ଏହି ହାଟ ଅନୁଗୁଳ ନିୟନ୍ତ୍ରିତ ବଜାର କମିଟି ତଥା ଆର୍ଏମ୍ସି ଅଧୀନରେ ରହିଛି। ଜବରଦଖଲ ଯୋଗୁଁ ହାଟ ଜମି ସଙ୍କୁଚିତ ହେଉଥିବା ବେଳେ ରାସ୍ତା ଉପରେ ପରିବା ପସରା ମେଲାଉଛନ୍ତି ଚାଷୀ, ଯାହାକୁ ନେଇ ଦୀର୍ଘ ଦିନ ଧରି ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଅନୁଗୁଳ ନିୟନ୍ତ୍ରିତ ବଜାର କମିଟି ହାଟ ରକ୍ଷଣାବେକ୍ଷଣ ଓ ପରିଚାଳନା ନ କରି ଚାଷୀ ଓ ବ୍ୟବସାୟୀଙ୍କ ପାଖରୁ ଜବରଦସ୍ତ ଟିକସ ଆଦାୟ କରୁଥିବା ଅଭିଯୋଗ ହୋଇଛି। ଟିକେ ପାଖାପାଖି ହେଇଯିବ ନା 50ରୁ ଉର୍ଦ୍ଧ ହାଟ ହବାର, କିନ୍ତୁ ମୋ ଜାଣିବାରେ କିନ୍ତୁ ହାଟଟି ସବୁ ଘର ଦ୍ୱାର କରି କ'ଣ ଗୋଟେ କ୍ଲୋଜ୍ କରିଦେଲେ, କିନ୍ତୁ ଆମେ ହାଟରେ ବସିବାର ସୁବିଧା ପାଇପାରିଲୁ ନାହିଁ, ଯେହେତୁ ଆମେ ରାସ୍ତାରେ ବାଧ୍ୟ ହେଉଛୁ ବସିବା ପାଇଁ। ରାସ୍ତାରେ ବସିଲେ ସିଏ ବି ଚାନ୍ଦା ନେଉଛନ୍ତି, କିନ୍ତୁ କେବଳ ରାସ୍ତା ଆମେ ଯଦି କହିବୁ ହାଟ ସୁବିଧା କର, ହାଟ ସୁବିଧା କରିପାରୁନାହାନ୍ତି ଆମକୁ ରାସ୍ତାରେ, କିନ୍ତୁ ଗାଡ଼ି ହାଡ଼ି ଗଲାବେଳେ କାଳେ କେତେବେଳେ କ'ଣ ହେଇଯିବ ଆଜ୍ଞା, ଭାରି ଭୟ ଲାଗୁଛି। ରାସ୍ତା ରାସ୍ତା କରରେ ବସୁଛୁ, ପାଣି ନାହିଁ, ଘର ନାହିଁ, କୂଅ ନାହିଁ, କିଛି ନାହିଁ, ଭିତରେ କ'ଣ ଯେତେ ବସିଛୁ ଆମେ ଆଉ। ହାଟ ଭିତରେ ବସେଇଥିଲେ ଆମେ ବାହାରେ ବସି ନହେତୁ, ହାଟ ଭିତରେ କେହି ମା ବାପା ନେବେ ଆମେ ବାହାରେ ବସିଛୁ। ଆଜ୍ଞା ହାଟରେ ତ କେହି ବସିଲେନି ଆଉ ଆଜ୍ଞା, ଆଉ କ'ଣ କରିବା, ହେତୁ ଯୋଗୁଁ ରାସ୍ତାରେ ବସିବାକୁ ପଡ଼ୁଛି ଆଉ। ଏପରିକି ଜବରଦଖଲକାରୀ ଦୋକାନ ଘର ନିର୍ମାଣ ପରେ ଭଡ଼ାରେ ଲଗାଇ ଲାଭବାନ ହେଉଛନ୍ତି। ଜମିରେ ବନ ବିଭାଗ ବିଟ୍ ହାଉସ୍ ପାଇଁ ବ୍ୟବସାୟିକ ସମସ୍ୟା ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ଏହାସହ ହାଟ ପରିସରରେ ପାନୀୟ ଜଳ ଯୋଗାଣ, ଶୌଚାଳୟ ଓ ଆଲୋକ ବ୍ୟବସ୍ଥା ହେଉନଥିବାରୁ ବଜାରରୁ ଅଧିକ ଚାଷୀ ଓ ବ୍ୟବସାୟୀ ଅସୁବିଧାରେ ପଡ଼ୁଛନ୍ତି। ହାଟ ସମୟରେ ରାସ୍ତାରେ ମାତ୍ରାଧିକ ଯାନବାହନ ସହିତ ଭାରି ଯାନ ଚଳାଚଳ ଯୋଗୁଁ ଦୁର୍ଘଟଣାର ଆଶଙ୍କା ଦେଖାଦେଇଛି। ଏ ହାଟରୁ ଆର୍ଏମ୍ସି ସବୁ ଲୋକଙ୍କୁ 20-30 ଟଙ୍କା ନା ଚାନ୍ଦା ଆଦାୟ କରନ୍ତି, କିନ୍ତୁ ଚାଷୀମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ନା ଅଛି ଏଠି ପିଇବା ପାଣି, ନା ଅଛି ଏଠି ଲୋକମାନେ ବସିବା ପାଇଁ ପିଣ୍ଡି, ନା ଅଛି ଚାଷୀମାନଙ୍କର ସୁରକ୍ଷା ପାଇଁ କୌଣସି ଚିନ୍ତା। ଏ ରାସ୍ତାରେ ହଜାର ହଜାର ମାଲବାହୀ ଗାଡ଼ି ଯାଉଛନ୍ତି, ଲୋକମାନଙ୍କ ଜୀବନ ପ୍ରତି ବିପଦ ଅଛି, କିନ୍ତୁ ସରକାରଙ୍କର କୌଣସି ନିଘା ନାହିଁ। ଆଜି ହାଟ ଜବରଦଖଲ ଅଛି, କୌଣସି ଏ ଅଞ୍ଚଳର ଲୋକମାନଙ୍କ ଦ୍ୱାରା ଜବରଦଖଲ ଅଛି, କିନ୍ତୁ ଚାଷୀମାନଙ୍କର ଚିନ୍ତା ସରକାରଙ୍କର ନାହିଁ। ଚାଷୀମାନଙ୍କ ପାଇଁ ଯେଉଁ କୁମ୍ଭୀର କାନ୍ଦୁଣା କାନ୍ଦୁଛନ୍ତି, ଇଏ ତାର ହେଉଛି ଲଗ୍ନ ପ୍ରତିଛବି। ଆପଣ ଲୋକଙ୍କୁ କ'ଣ ପାଇଁ ପଇସା ନେଉଛନ୍ତି ଚାଷୀଙ୍କ? ମୁଁ ଆମ ଗଭର୍ଣ୍ଣମେଣ୍ଟ ସାର୍ ପଠେଇଛି ଆମକୁ ସାର୍। ଆର୍ଏମ୍ସିରେ ଆପଣ କ'ଣ ଅଛନ୍ତି? ଆର୍ଏମ୍ସିରେ ମୁଁ ଅଛନ୍ତି ଜଣେ, ଏଠି ଦାୟିତ୍ୱ ଅଛି ଆଜ୍ଞା। ଏଠି ଲୋକମାନେ କେଉଁଠି ବସାଉଛନ୍ତି ଲୋକମାନଙ୍କୁ? ରାସ୍ତା ଉପରେ ବସେଇଛି ଆଜ୍ଞା, ରାସ୍ତା ଉପରେ ସାର୍ ବସେଇଛି। ଆଉ ଆପଣଙ୍କ ହାଟକୁ ପ୍ରାୟ ଲୋକ କବ୍ଜା କରିନେଲେ, ତା ବାବଦରେ ଆପଣ କ'ଣ କରିଛନ୍ତି? ଦୀର୍ଘ ଦିନ ହେବନି, ଦୀର୍ଘ 2 ବର୍ଷ ହେଲାଣି ମୁଁ ସାର୍ ଏବେ ନୂଆ ଆଇଛି। ଆର୍ଏମ୍ସି ଏ ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ ନକଲେ ସ୍ଥାନୀୟ ଲୋକେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।